ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ ସମ୍ବଲପୁର। ମୁଁ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା, ବ୍ଲକ ନାଟିଦେଉଳ, ଶ୍ରେଣୀ ଅଷ୍ଟମ। ଆଜିର ଶିକ୍ଷା ଦାନ ହେଉଛି ବିଷୟ ଭାଷା ବ୍ୟାକରଣ, ପ୍ରସଙ୍ଗ ହେଉଛି ବଚନ। ବଚନ କାହାକୁ କୁହାଯାଏ, ପ୍ରଥମେ ଆମ୍ଭେ ଜାଣିବା। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଆମ ଓଡ଼ିଆ ଭାଷାରେ ଦୁଇଟି ବଚନ ବ୍ୟବହାର କରାଯାଏ। ଗୋଟିଏ ହେଉଛି ଏକ ବଚନ ଏବଂ ବହୁ ବଚନ। ଏକ ବଚନ ହେଉଛି ମୁଁ, ପିଲାଟି, ଗଛଟି, ଘରଟେ ଇତ୍ୟାଦି। ଏଗୁଡ଼ିକ ଗୋଟିଏ ଏକ ବଚନରେ ବ୍ୟବହୃତ ହୁଏ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହା ଏକ ବଚନ ହୋଇଥାଏ। ତାପରେ ଏହି ଓଡ଼ିଆରେ କେତେକ ସ୍ଥଳରେ ଏକ ବଚନକୁ ସୂଚାଇବା ପାଇଁ କେତୋଟି ସଂକେତ ବା ସୂଚକ ବ୍ୟବହାର କରାଯାଇଥାଏ, ଯଥା ଏ, ଟା, ଟି, ଟିଏ, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ। ଏହିଭଳି ସୂଚକ ବ୍ୟବହାର କରାଯାଇଥାଏ। ଏହି ସୂଚକ ଗୁଡ଼ିକ ମଧ୍ୟରୁ କେତେକ ଶବ୍ଦର ପୂର୍ବରୁ ଆଉ କେତେକ ଶବ୍ଦର ପରେ ଲଗାଯାଇଥାଏ। ଶବ୍ଦର ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକୁ ଅଭିଯୋଜକ କୁହାଯାଏ ଓ ପରେ ଲାଗିଥିବା ସୂଚକ ଗୁଡ଼ିକୁ ସଂଯୋଜକ କୁହାଯାଏ। ଅଭିଯୋଜକ ହେଉଛି ଶବ୍ଦର ପୂର୍ବରୁ ଲାଗିବ। ଖଣ୍ଡିଏ ବହି, ଗୋଟେ କଥା, ଗୋଟିଏ ଜିନିଷ, ଗୋଟିଏ ଆମ୍ବ, ପଦେ କଥା। ଆମର ଶବ୍ଦର ପୂର୍ବରୁ ଯେଉଁ ସବୁ ଏଇ ଶବ୍ଦ ଗୁଡ଼ିକୁ ଲାଗିଅଛି, ଖଣ୍ଡିଏ, ଗୋଟେ, ଗୋଟିଏ, ଗୋଟାଏ, ପଦେ, ଏଗୁଡ଼ିକକୁ ସଂଯୋଜକ ସୂଚକ କୁହାଯାଏ। ତାପରେ ହେଲା ସଂଯୋଜକ। ପିଲାଟି, ଲୋକଟିଏ, ଘରଟେ, ଗାଡ଼ିଟା, ଲୁଗା ଖଣ୍ଡେ, ବହି ଖଣ୍ଡିଏ, ଏସବୁ ହେଉଛି ସଂଯୋଜକ। ଏଠାରେ ଟି, ଟିଏ, ଟେ ଶବ୍ଦର ପରେ ରହିଥିବାରୁ ଏହି ସୂଚକ ଗୁଡ଼ିକୁ ସଂଯୋଜକ ଭାବେ ନିଆଯାଇଛି। ପିଲାମାନେ, ଏକ ବଚନ ତ ଜାଣିଲେ, ଏଥର ଆମେ ବହୁ ବଚନ କ'ଣ ଜାଣିବା। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହା ବହୁ ବଚନ ବୋଲି କୁହାଯାଏ। ଆମ ଓଡ଼ିଆ ଭାଷାରେ ଏହି ବହୁ ବଚନର କୁ ସୂଚାଇବା ପାଇଁ କେତେକ ସୂଚକ ବା ଚିହ୍ନ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଉଛି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଯୂଥ, ଦଳ, ପଲ, ରାଜି, ମାଳା, ପଙ୍କ୍ତି, ବୃନ୍ଦ, ରାଶି ଇତ୍ୟାଦି। ଉଦାହରଣ ସ୍ୱରୂପ ଯେପରି ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ାକ, ଫଳ ଗୁଡ଼ିଏ, ପତ୍ର ଗୁଡ଼ାଏ, ଦୁର୍ଗ ସମୂହ, ପର୍ବତ ଶ୍ରେଣୀ, ବନ୍ଧୁବର୍ଗ, ପକ୍ଷୀଗଣ, କରିଯୂଥ, ଗୋରୁ ପଲ, ଡକାୟତ ଦଳ, ବୃକ୍ଷରାଜି, ପର୍ବତମାଳା, ବକ ପଙ୍କ୍ତି ବା ହଂସ ପଙ୍କ୍ତି, ସୁଧୀବୃନ୍ଦ ଇତ୍ୟାଦି ବ୍ୟବହାର କରାଯାଇଥାଏ। ଆମର ଶବ୍ଦ ପୂର୍ବରୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଲାଗୁଛି, ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, ଗୁଡ଼ିଏ, ଏଇ ସୂଚକ ବ୍ୟବହାର କରାଯାଇ ଆମର ବହୁ ବଚନ କରାଯାଏ। ଯେପରି ଆମର ବହୁ ବଚନରେ ଆମେ ରାଜାର ପୂର୍ବରୁ ବହୁ ଲଗାଇ ତାହାକୁ ବହୁ ରାଜା ବୋଲି କହିଥାଉ। ପିଲା ପୂର୍ବରୁ ବହୁତ ଲଗାଇ ବହୁତ ପିଲା, ଝିଅମାନଙ୍କ ପୂର୍ବରୁ ଅନେକ ଲଗାଇ ଅନେକ ଝିଅ। ସେହିପରି ସବୁ ଲୋକ, କେତେକ ଲୋକ, ଅଧିକାଂଶ ଶିକ୍ଷକ, ଅଗଣିତ, ପରମ୍ପରା, ଗୁଡ଼ାଏ ବହି, ଗୁଡ଼ିଏ ପତ୍ର, କିଛି ଫୁଲ, ଏହିପରି ଶବ୍ଦ ପୂର୍ବରୁ ଆମେ ଏଇ ସୂଚକ ବ୍ୟବହାର କରି ଆମେ ବହୁ ବଚନର ବ୍ୟବହାର କରିଥାଉ। କିନ୍ତୁ ଆମର ଆଉ କେତୋଟି ଗୋଟିଏ ଶବ୍ଦ ଅଛି, ମନେକର ବହୁତ ପିଲାମାନେ। ଏଠାରେ ବହୁତ ପିଲାମାନେ କହିବା ଭୁଲ ହେବ, କାରଣ ବହୁତ ଏବଂ ମାନେ ଦୁଇଟି ସୂଚକ ଲାଗୁଅଛି। ତେଣୁ ଏଠାରେ ଗୋଟିଏ ସୂଚକ ଲାଗିବ। ଯଦି ହେବ ବହୁତ ପିଲା ହେବ, ନଚେତ୍ ପିଲାମାନେ ହେବ। କିନ୍ତୁ ଆମେ ଏକା ବେଳକେ ବା ଏକାଥରକେ ବହୁତ ପିଲାମାନେ ଲେଖିବା ନାହିଁ। ଯଦି ବହୁତ ପିଲାମାନେ ଲେଖିବା, ତାହେଲେ ଏଠାରେ ଭୁଲ ହୋଇଯିବ। ସେହିପରି ଆଉ କେତେକ ସ୍ଥଳରେ ଆମର ସଂଖ୍ୟାବାଚକ ଶବ୍ଦକୁ ସୂଚକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେପରି ଦୁଇ ପୁରୁଷ, ତିନି ନେତ୍ର, ପାଞ୍ଚ ଇନ୍ଦ୍ରିୟ, ଶହ ଶହ ବର୍ଷ, ଏହିଭଳି ମଧ୍ୟ ଆମର ଚାରିଧାମ, ଏହିପରି ଆମର ସୂଚକ ମଧ୍ୟ ବ୍ୟବହାର କରାଯାଇ ତାହାକୁ ବହୁ ବଚନରେ ବ୍ୟବହାର କରାଯାଇଥାଏ। ଆଉ କେତେକ ସ୍ଥଳରେ ଆମେ ଏକ ବଚନ ଶବ୍ଦକୁ ବାରମ୍ବାର ଲଗାଇ ବା ବ୍ୟବହାର କରି ବହୁ ବଚନ କରିଥାନ୍ତି, ଯେପରି ଦେଶ ଦେଶ, ଘର ଘର, ପଣ ପଣ, ବଡ଼ ବଡ଼, ଛୋଟ ଛୋଟ, ରାଜ୍ୟ ରାଜ୍ୟ, ଏହିପରି ଏହା ହୋଇଥାଏ। ଏଠାରେ ଘର ଗୋଟେ ଏକ ବଚନ ହେଲେ ମଧ୍ୟ ଘର ଘର ହୋଇଗଲେ ଏହା ବହୁ ବଚନ ହୋଇଯାଏ। ଦେଶ ଗୋଟିଏକୁ ବୁଝାଇଲେ ମଧ୍ୟ ଦେଶ ଦେଶ କହିଲେ ଅନେକକୁ ବୁଝାଇଥାଏ। ଏହିପରି ସ୍ଥଳରେ ଆମର ଏକ ବଚନ ଶବ୍ଦକୁ ବାରମ୍ବାର ଦୋହଲାଇଲେ ତାହା ବହୁ ବଚନରେ ହୋଇଥାଏ। ତାପରେ ହେଉଛି ଆଉ କେତେକ ଚିରନ୍ତନ ସତ୍ୟ, ଯାହାକୁ ଆମେ ବୁଝାଇବା ପାଇଁ ଏକ ବଚନ ଶବ୍ଦ ଦ୍ୱାରା ବହୁ ବଚନର ଅର୍ଥ ବୁଝାଇଥାଏ, ଯେପରି ଆମର ଶିଶୁ ନିଷ୍ପାପ, ପିଲା ଠାକୁର, ମଣିଷ ସ୍ନେହଶୀଳ, ବାଘ ରାତିରେ ଶିକାର କରେ, ବିରାଡ଼ି ମୂଷା ମାରେ। ଏଇଗୁଡ଼ିକ ହେଉଛି ଚିରନ୍ତନ ସତ୍ୟ। ତେଣୁ ଏକ ବଚନ ହେଲେ ମଧ୍ୟ ଏହା ବହୁ ବଚନର ଅର୍ଥକୁ ବୁଝାଇଥାଏ। ସେହିଭଳି ଗଣାଯାଇ ପାରୁନଥିବା ବସ୍ତୁର ବହୁ ବଚନ ହୋଇପାରେ ନାହିଁ, ଯେପରି ବାଲି, ପାଣି, ମାଟି, ସୁନା, ପଥର ଇତ୍ୟାଦି। ଏହାକୁ ଗଣି ହୁଏ ନାହିଁ, ତେଣୁ ଏଗୁଡ଼ିକ ବହୁ ବଚନ ହୋଇପାରେ ନାହିଁ। କିନ୍ତୁ ଏହିପରି କ୍ଷେତ୍ରରେ ଯଦି ଆମେ ସଂଖ୍ୟା ସୂଚକ ଲଗାଇଦେବା, ଏହା ବହୁ ବଚନର ଅର୍ଥରେ ହୋଇଯାଇଥାଏ, ଯେପରି ପାଞ୍ଚ ଖଣ୍ଡ ପଥର। ଏଠାରେ ପଥର ଏକ ବଚନ ହେଲେ ମଧ୍ୟ ପାଞ୍ଚ ଖଣ୍ଡ ଲଗାଇବାରୁ, ସଂଖ୍ୟା ସୂଚକ ଲଗାଇ ଦେବାରୁ ଏହା ବହୁ ବଚନ ଆକାର ନେଲା। ତିନି ଡାଲା ବାଲି, ବାଲି ଏକ ବଚନ, କିନ୍ତୁ ତିନି ଡାଲା ତା ପୂର୍ବରୁ ଲଗାଇ ଦେବାରୁ ଏହା ବହୁ ବଚନର ରୂପ ନେଲା। ସେହିପରି 200 ଗଡ଼ ମାଟି, 5 ଗ୍ରାମ ସୁନା, ଚାରି ମାଠିଆ ପାଣି, ଏସବୁ ବହୁ ବଚନରେ ଗଣାଯାଇଥାଏ। ଶବ୍ଦର ଦୁଇଟି ବହୁବଚନ ସୂଚକ ଶବ୍ଦ ଆମେ ବ୍ୟବହାର କରିବା ଭୁଲ ହେବ। କୌଣସି ଶବ୍ଦକୁ ଶବ୍ଦ ପୂର୍ବରେ କିମ୍ବା ପରେ ଯଦି ଦୁଇଥର ସୂଚକ ଲଗାଇଦେବା, ତାହା ଭୁଲରେ ହୋଇଥାଏ, ଯେପରି ସମସ୍ତ ଭାଇ ଭଉଣୀମାନେ। ଏଠାରେ ସମସ୍ତ ଲାଗିଛି ଏବଂ ମାନେ ମଧ୍ୟ ଲାଗିଛି। ତେଣୁ ସମସ୍ତ ଭାଇ ଭଉଣୀମାନେ ଲେଖିବା ଭୁଲ। ଲେଖିବା ତ ସମସ୍ତ ଭାଇ ଓ ଭଉଣୀ ଲେଖିବା, ନଚେତ୍ ଭାଇ ଓ ଭଉଣୀମାନେ ଲେଖିବା। ଅନେକ ବନ୍ଧୁବର୍ଗ, ଛାତ୍ରଛାତ୍ରୀଗଣମାନେ, ବହୁ ମନୁଷ୍ୟମାନେ, ଏହିପରି ଲେଖିବା ନାହିଁ। ଏହିପରି ଶବ୍ଦ ଆମେ ବ୍ୟବହାର କରିବା ନାହିଁ। ଏଠାରୁ ଆମର ଗୋଟିଏ ସୂଚକ କାଟି ଦେଇ ଅନ୍ୟ ସୂଚକକୁ ଲେଖିବା, ଯଥା ଅନେକ ବନ୍ଧୁ ହୋଇପାରେ କିମ୍ବା ବନ୍ଧୁବର୍ଗ ହୋଇପାରେ, ଛାତ୍ରଛାତ୍ରୀ ଗଣ ହୋଇପାରେ କିମ୍ବା ଛାତ୍ରଛାତ୍ରୀମାନେ ହୋଇପାରେ। ସେହିପରି ବହୁ ମନୁଷ୍ୟ ହୋଇପାରେ, ନଚେତ୍ ମନୁଷ୍ୟମାନେ ହୋଇପାରେ। ଏପରି ଲେଖିବା ଠିକ୍। ପିଲାମାନେ, ତୁମେ ତ ଏକ ବଚନ ବହୁ ବଚନକୁ ଭଲ ଭାବରେ ବୁଝିଲ। ତାପରେ ପ୍ରଶ୍ନପତ୍ର ଦିଆଯାଇଛି। ପ୍ରଶ୍ନପତ୍ର ଦେଖି ପ୍ରଶ୍ନର ଉତ୍ତର କରିବ ଏବଂ ଯଦି ଜାଣି ନ ପାରିବ, ତାହେଲେ ଉତ୍ତର ଫର୍ଦ୍ଦରୁ ନିଜର ଉତ୍ତର ସହିତ ମିଳାଇ ନେବ। ଆଜିର ଶିକ୍ଷାଦାନ ଏତିକି ରହୁଛି। ଧନ୍ୟବାଦ।